ଠେଲା ପଛରୁ ଠେଲୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଶତପ୍ରତିଶତ ଦୃଷ୍ଟିବାଧିତ। ଚାଲିବାରେ ବି ରହିଛି ତାଙ୍କର ସମସ୍ୟା, ଅଣ୍ଟାରେ ବଳ ନାହିଁ, ଏଠି ସେଠି ପଡ଼ୁଛି ପାଦ। ତଥାପି ସେ ନିଜ ମନକୁ ଟାଣ କରିଛନ୍ତି। ନିଜ ପତ୍ନୀଙ୍କ ସହଯୋଗରେ ସହରର ଚାରିଛକରେ ଆରମ୍ଭ କରିଛନ୍ତି ଛୋଟ ଏକ ଜୀବିକା। ଠେଲା ଗାଡ଼ିରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରି ଏଥିରୁ ହେଉଥିବା ଆୟରେ ସେ ନିଜ ପତ୍ନୀ, ଝିଅ ଓ ନିଜର ପେଟ ପୋରାନ୍ତି। କରଞ୍ଜିଆର ଏହି ଦିବ୍ୟାଙ୍ଗ ରାଧେଶ୍ୟାମ ଦେହୁରୀ ଠେଲା ନିକଟରେ ଠିଆ ହୋଇ ଗ୍ରାହକଙ୍କୁ ନିଜ ହାତ ତିଆରି ଘରୋଇ ଖାଦ୍ୟର ସ୍ୱାଦ ପରଷନ୍ତି ରାଧେଶ୍ୟାମ ଓ ତାଙ୍କର ପତ୍ନୀ ସୁବାସିନୀ। ଅତି ଗରିବ ପରିବାରରେ ଜନ୍ମିତ ରାଧେଶ୍ୟାମ ଜନ୍ମରୁ ଏଭଳି ନଥିଲେ। ତାଙ୍କ ବାପା ବହୁ ଅନାଟନ ଭିତରେ ପରିବାର ଚଳାଉଥିଲେ। ପିଲାଦିନେ ସେ ଦୃଷ୍ଟିଶକ୍ତି ହରାଇବାରୁ ନିର୍ଦ୍ଦିଷ୍ଟ ଏକ ଜାଗାରେ ବାଦାମ ବିକ୍ରି କରି ଏବେ ଠେଲା ଗାଡ଼ିଟିଏ କରିଥିବା କହିଛନ୍ତି ତାଙ୍କର ଏକ ପଡ଼ୋଶୀ ପ୍ରେମୀ ନାୟକ। ଆଉ ଛୋଟ ବଡ଼ୁନି, ତାର ଆଖି ଦୃଷ୍ଟି ନାହିଁ, ତ ସିଏ ଅଣ୍ଡାଡ଼ି ହେଇ ବାଦାମ ବେପାର କଲା। ବାଦାମ ବେପାର କରି କରି ଏଇ ଛକରେ ବସେଇଲା, ତାକୁ ବାହାଘର କରି ଦିଆଗଲା। ବାହାଘର କରି ଦିଆଗଲା ଯେମିତି ସେ ତଥାପି ବେପାର ଚଲେଇଥିଲା, ଜଣ୍ଠି ହେନେ ନେଇକରି ବସୁଥିଲା। ତାର ପରେ ଠେଲା ଗାଡ଼ି ଗୋଟେ କରିଲା, କରିକରି ସିଏ ଏଇନା ଏଇ ଛୁଆ ପିଲା ମୁଁ କେମିତି ସମସ୍ତଙ୍କର ଛୁଆମାନେ ଖାଉଛନ୍ତି ପିନ୍ଧୁଛନ୍ତି, ମୋ ଛୁଆମାନେ କାହିଁକି ଉପାସ ରହିବେ କରି କରି। ମାନେ ତାର ଅଣ୍ଟାରେ ବଳ ନାହିଁ, ଗୁଡ଼ରେ ବଳ ନାହିଁ, ସିଏ ଦିନଟା ଗୋଟା ଖାଇବ ନାହିଁ ନା, ସେଇ ରାତିରେ କଣ୍ଟି ଦୁଇଟା ଖାଇନେ ଖାଇବ, ନହେଲେ ନାହିଁ ଏଇ ଶୁଖି ଶୁଖି ରହିଥିବ। ଏଇନା ସବୁ ଜିନିଷ ତିଆରିବ ଦେଇକରି ଦୁଇ ଜଣ ବାହାରିବେ। ଅନ୍ଧାରୁଆ ଛୋଟ ଏକ ବଖୁରିକିଆ ଘର, ଘର ସାରା ଖେଳେଇ ହୋଇଯାଇଛି ଧୂଆଁ। କାଠ ଚୁଲି ଉପରେ ବସିଛି ତେଲ କଡ଼େଇ, କଡ଼େଇରେ ତିଆରି ଚାଲିଛି କଚୋଡ଼ି। ତିଆରି ପରେ ଏହାସବୁ ଠେଲା ଗାଡ଼ିରେ ଲଦା ଯାଇ ବଜାରକୁ ଯିବ, ଏସବୁ ବିକ୍ରି ହେଲେ ଯାଇ ସଂସାର ସୁନ୍ଦର ହେବ ବୋଲି କହନ୍ତି ରାଧେ ଓ ତାଙ୍କର ପତ୍ନୀ। ନିଜ ପରିବାରର ଅଭାବବୋଧ ସୂଚାଇବା ସହିତ ସରକାରୀ ସହାୟତା ମିଳିଲେ ସେ ଆଉ ଟିକେ ଭଲରେ ଚଳିପାରନ୍ତେ ବୋଲି କହିଛନ୍ତି ଏହି ଦମ୍ପତି। ଦୁଇଟା ଝିଅ ନେଇକରି ବିକ୍ରି, ଛୋଟ ଛୋଟ ଝିଅ ଥିଲେ ମୁଁ ନେଇକରି ବିକ୍ରି କରିକି ଯାଉଛି ଛାଙ୍କି କରି ଜିନିଷ। ଆପଣଙ୍କ ସ୍ୱାମୀଙ୍କୁ ତ ଦିଶୁନି, ତାଙ୍କୁ ବି ସହଯୋଗ କରୁଛନ୍ତି, ତାଙ୍କୁ ବି ନେଇକରି ଯାଉଛନ୍ତି ସାଙ୍ଗରେ, ସେ ଠେଲା ଗାଡ଼ି ଠେଲିବାରେ ବି ଆମେ ଦେଖୁଛୁ। ନେଇକରି ଯାଉଛି ତାଙ୍କ ସାଙ୍ଗରେ ସବୁ ସେମାନଙ୍କୁ ଧରିକରି। ଆଗରେ ତ ପାଠ ପଢ଼ୁଥିଲି ଆଜ୍ଞା, ତାପରେ ପରେ ଆଖିକୁ ମାନେ ପାଠ ଛାଡ଼ି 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 ଦେଲି। 1996 ମସିହାରୁ ମୁଁ ଠେଲା ଗାଡ଼ି କରିକିରି ବେପାର କରୁଛି। ନାଇଁ ଏସବୁରେ ଯେଉଁ ଆଖି ଦିଶୁନି ଆପଣଙ୍କୁ, ସେତେବେଳେ ଡକ୍ଟରଙ୍କୁ ଦେଖେଇଥିଲେ? ହଁ ଦେଖେଇଥିଲେ। ହଁ ଡକ୍ଟର କ'ଣ କହିଲେ? ଡକ୍ଟର ଆଉ କହିଲେ ଔଷଧପତ୍ର ଦେଲେ, ସବୁ ଖାଇଲି, ଖାଇବା ପରେ ବି କିଛି ପରିବର୍ତ୍ତନ ହେଲା ନାହିଁ। ସେମିତି ମେଦିନାପୁର ଯାଇଥିଲି, ଗୋଟେ ପେଟିରେ ପେଟି ଔଷଧ ଦେଇଥିଲେ, ସେଗୁଡ଼ା ବି ଖାଇଲି, ତାପରେ କିଛି ପରିବର୍ତ୍ତନ ହେଲା ନାହିଁ। ତାପରେ ସେ ମୋତେ କହିଥିଲେ ଆଉ ଯଦି କିଛି ପରିବର୍ତ୍ତନ ହୁଏ ପୁଣି ଆଉଥରେ ଆସିବ, ଯଦି ନ ହୁଏ ତାହେଲେ କଟକ ଯିବ, ମୋତେ କଟକ ଯିବା ପାଇଁ ପଇସା ନାହିଁ। ଭଙ୍ଗାଘର ଭିତରେ ଅଭାବକୁ ସାମ୍ନା କରି ଚାଲିଛି ସଂସାର। ଜଣେ ଦିବ୍ୟାଙ୍ଗଙ୍କ ଚିହ୍ନଟ ପାଇଁ ସରକାର 21 ପ୍ରକାରର ପ୍ରକ୍ରିୟା ଥିବା କହୁଛନ୍ତି, ଅନେକ ଯୋଜନା କଥା କୁହାଯାଉଛି। ହେଲେ ରାଧେଶ୍ୟାମଙ୍କ ପାଇଁ ଗାଏବ ହୋଇଯାଇଛି ସରକାରୀ ଯୋଜନା ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ଜଣେ ସହରବାସୀ ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସ। ଘର ଚଳାଇବା ପାଇଁ ବାପା ମାଆଙ୍କ ସଂଘର୍ଷରେ ସାଥୀ ହୋଇଛନ୍ତି ସ୍କୁଲରେ ପାଠ ପଢ଼ୁଥିବା ସେମାନଙ୍କର ଏକମାତ୍ର ଝିଅ। ଝିଅ କହିଛନ୍ତି, ମୁଁ ଅଭାବ ବୁଝିଛି ଓ ବାପା ମାଆଙ୍କ କଷ୍ଟ ବୁଝିଛି, ଯେତିକି ପାରୁଛି କାମରେ ସହଯୋଗ ବି କରୁଛି। ଆମକୁ ସରକାର ଗୋଟିଏ ଘର ଦେଲେ ଭଲରେ ରହିପାରିବ ବୋଲି ସେ କହିଛନ୍ତି। ମୁଁ ପାଠ ପଢ଼ିବା ସହିତ ବି ଘର କାମରେ ସାହାଯ୍ୟ କରେ, ଆଉ ପଢ଼ିବାରେ ଟିକେ ଅସୁବିଧା, ଗୋଟେ ଘରେ ପଢ଼ି ଏତେ ନାହିଁ, ତ ଚାହୁଁଛୁ କି କିଛି ସାହାଯ୍ୟ କରନ୍ତୁ ସରକାର ତରଫରୁ। ବିଜ୍ଞାପିତ ପରିଷଦ କରଞ୍ଜିଆ ଏକ୍ଜିକ୍ୟୁଟିଭ ଅଫିସରର ଅପାରଗତା ଯୋଗୁଁ ଆମେ ତାକୁ ଥଇଥାନ ଆଜି ପର୍ଯ୍ୟନ୍ତ କରିପାରିଲାନି। ସରକାର ଭିନ୍ନକ୍ଷମ ସଶସ୍ତ୍ରୀକରଣ ବିଭାଗ ଗୋଟେ ସେପାରେଟ୍ ବିଭାଗ ଖୋଲିଛି, ଯେଉଁଟାକି ଜିଲ୍ଲାରେ ଜଣେ ଜିଲ୍ଲା ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି, ତାଙ୍କ ନଲେଜକୁ ଯଦି ଏକ୍ଜିକ୍ୟୁଟିଭ ଅଫିସର କଥା ନେଇଛନ୍ତି କି ମୁଁ କହିପାରିବିନି, ଯଦି ନେଇଥାନ୍ତେ ତ ବର୍ତ୍ତମାନ ବିନ୍ଧାଣୀ ବାବୁ ଯିଏ ଅଛନ୍ତି ଜିଲ୍ଲା ଅଫିସର ସେ ତାକୁ ଥଇଥାନ କରିଥାନ୍ତେ। ତାକୁ ଆମେ ଯଦି ବିଭିନ୍ନ ପ୍ରକାର ସରକାର ଯୋଜନା ଅଛି, 21 ପ୍ରକାର ଚିହ୍ନଟ ପ୍ରକ୍ରିୟା ଅଛି, ଆମେ ସେ 21 ପ୍ରକାର ଚିହ୍ନଟ ପ୍ରକ୍ରିୟାକୁ ଆମେ ଦିବ୍ୟାଙ୍ଗ କୌଣସି ମାନେ ଗୋଟେ କରଞ୍ଜିଆରେ ଗୋଟେ କ୍ୟାମ୍ପ ବିଷୟରେ କରିପାରିଲାନି ଯେ କ'ଣ କ୍ୟାମ୍ପ କରିକି ତାଙ୍କୁ ଆଇନ ବିଷୟରେ ବୁଝେଇବା, ତାଙ୍କୁ ଥଇଥାନ କରିବା, ତେଣୁ NSC ଅଫିସରର ଅପାରଗତା ଯୋଗୁଁ ଆଜି ତାକୁ ଥଇଥାନ କରାଯାଇନି। ରାଧେଶ୍ୟାମ ସ୍ୱାଭିମାନୀ, ସଂଘର୍ଷ କରି ବଞ୍ଚିବା ଶିଖିଯାଇଛନ୍ତି। ସାମାଜିକ ସୁରକ୍ଷା ଯୋଜନା ସହିତ ମୁଣ୍ଡ ଉପରେ ସୁରକ୍ଷିତ ଆବାସ ଖଣ୍ଡିଏ ତାଙ୍କୁ ଯୋଗାଇ ଦିଆଗଲେ ସେ ନିଜ 3 ଜଣିଆ ଛୋଟିଆ ପରିବାର ପାଇଁ ବଡ଼ ସମ୍ବଳ ହୋଇପାରନ୍ତେ। କରଞ୍ଜିଆ ମୟୂରଭଞ୍ଜରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।